ଭିତରେ ପାଇ ପୁରା ଉପରକୁ ଯିବ ବ୍ଲାଷ୍ଟିଂ ହବ ଛତା ଟାଇପ୍ର ପୁରା ଏଇ ଦୀପଟା ଦେଖନ୍ତୁ ପାଣିରେ ଜଳୁଛି ହେଲା हेलो हाय नमस्कार तुम आगे नुआ भिडियो को आप समस्त स्वागत तो दीपावली आसिक पहुंची जाइए तो प्रति वर्ष दीपावली आपने जानते बारीपदार छऊ पड़िया बाण मार्केट बसे है कि तो से बाण मार्केट मुझे बर्तमान आसापी आउ देखा कौन कौन सब नुआ बाण आट केमती अच्छी तो चलत बुरा बारीपदार बाण मार्केट ଏଟା ରଣାବମ ବାରିପଦାର ଫେମସ୍ ମୃତ୍ୟୁଞ୍ଜୟ ରଣାଙ୍କ ବାଣ ଦୋକାନ ତ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା ଭାଇ କ'ଣ କ'ଣ ବାଣ ଅଛି କୁକୁଡ଼ା ବାଣ ଅଛି କୁସାଉଣ୍ଡ ଅଛି ଲଙ୍କା ବମ୍ ଅଛି ହଁ ଚାଇନା ବମ୍ ଅଛି ଦେଶୀ ବମ୍ ଅଛି ଭେରାଇଟି ଟାଇପ୍ର କୁସାଉଣ୍ଡ ଅଛି ରେଟ୍ କେମିତି ଅଛି ରେଟ୍ ରେଟ୍ ଆମ ସାଇଜ୍ ନେଇକି ରେଟ୍ ଆଚ୍ଛା ଆରମ୍ଭ ଆରମ୍ଭ 400 ଟଙ୍କାରୁ ଆଚ୍ଛା 400 ଆରମ୍ଭ ନାହିଁ କେତେ ପର୍ଯ୍ୟନ୍ତ ଯିବ 30 ফুট 40 ফুট ভাই নাম কোন কুকুর শর্টাস আচ্ছা রেট কেমতি আছে স্যার 1500 টাকা রেট আছে আচ্ছা ए केते ऊपर जीवो पूरा बहुत हाइट जीवो अच्छा ए केते गुटे भरिबो ना केटा दुईटा भरिबो गुटे गुटे अछि दुई पाई पाई अछि अच्छा गुटे पाई पूरा ऊपर को जीवो ब्लास्टिंग हो छत्ता टाइप रो पूरा अ ଲାଇଟ୍ ବାଲା ଦୀପ ନାଇଁ ଏ କେତେ ସମୟ ଜଳିବ ଆଚ୍ଛା ଏଇ ଦୀପଟା ଦେଖନ୍ତୁ ପାଣିରେ ଜଳୁଛି ହେଲା ଏଇଟା ପାଣି ଢାଳିଦେଲେ ବେଶୀ ଜଳୁଛି ପାଣି ବାହାର କରିଦେଲେ କମ୍ ଜଳୁଛି ତୁମେ ଫଟେ ଜାଣିଛ ନା ଫଟେ ଜାଣିଛ ତୁମେ କିନ୍ତୁ ଫଟେଇବୁ ନା ତୁ ଟିକେ ଠିଆ ଉଠ ତୁମ ନାମ କି ଟିକେ କହିଦିଅ ହଁ ଏଇ ତ ଜାଣିଛ ଆଉ ତୁମେ ବମ୍ ଫୁଟେଇ ଜାଣିଛ ତୁମେ କିନ୍ତୁ ଫୁଟେଇବୁନି ହେଁ କିଏ ଫୁଟେଇବ ତୁମେ ଯେ ନଛ କିଏ ଫୁଟେଇବ ହଉ ହଉ ଠିକ୍ ଅଛି ଯା ତ ଏଇ ବାଣ ମାର୍କେଟଟି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ ହେଲା କି 1 ତାରିଖ ପର୍ଯ୍ୟନ୍ତ ଯାହା ମୁଁ ଏଠି ଦୋକାନୀ ଭାଇମାନଙ୍କୁ ପଚାରୁଥିଲି ସେମାନେ କହିଲେ ତ ଆପଣଙ୍କର ଯଦି ଆଣିବାର ଅଛି ବାଣ ଫାଣ ତାହେଲେ ଆପଣମାନେ 1 ତାରିଖ ପୂର୍ବରୁ ଯାଇକି ନେଇ ଆସନ୍ତୁ ଏଇଟା ବାରିପଦାରୁ ମଧୁବନ ପଡ଼ିଆରେ ବି କିଛି ବାଣ ଷ୍ଟଲ୍ ବସିଛି ହେଲା କି ତ ଏଠି ଯେତିକି ସବୁ ବାଣ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖାଇଦେଲି ହେଲା କି 16ଟି ବାଣ ଷ୍ଟଲ୍ ଏଠି ପଡ଼ିଛି
ଆଉ ଆପଣମାନେ ଯଦି ବାଣ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଠିକୁ ପଳେଇ ଆସନ୍ତୁ। ଏଠି ଆସିବାର ଆଉ ଗୋଟେ ଗୋଟେ କାରଣ ହେଉଛି ଏଠି ଆପଣମାନେ ଅଲଗା ଅଲଗା ରେଟ୍ରେ ସବୁ ଜିନିଷ ପାଇପାରିବେ। ହେଲା କି ଗୋଟେ ଷ୍ଟଲ୍ରେ ବେଶୀ ରେଟ୍ ଥିଲା, ଆଉ ଗୋଟେ ଷ୍ଟଲ୍ରେ ଟିକିଏ କମ୍ ରେଟ୍ ଅଛି, ଏମିତି 10-15 ଟଙ୍କା ଡିଫରେନ୍ସ ବେଶୀ ନାହିଁ। ମୁଁ ଯେତିକି ପଚାରିକି ବୁଝିଲି ତ ଏଇଟା ବାରିପଦାର ଛଉପଡ଼ିଆରେ ପଡ଼ିଛି, ହେଲା କି ବାରିପଦା ବାଣ ମାର୍କେଟ୍ଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।